ଆମେ ସକାଳୁ ଖାନବାବୁ ଖବର ଦେଲେ ସେତେବେଳେ ଆମେ ପାଟିଲୁଙ୍ଗିରେ ଯାଉଥିଲୁ। କାରଣ ଏଇ ଘଡ଼ିଆଳ ପାଇଁ ଆମେ ବେଶୀ ଚିନ୍ତା କରୁଛୁ, କାରଣ ଲୋକମାନଙ୍କୁ ସଚେତନ କରୁଛୁ, ସେମାନେ ଭୟଭୀତ ହୋଇଯାଉଛନ୍ତି। କାରଣ ଘଡ଼ିଆଳ କେବେ କାହାର ମଣିଷର କ୍ଷତି କରେ ନାହିଁ, ସିଏ ମାଛ ପାଣି ଭିତରେ ଅଲଗା ଜୀବଜନ୍ତୁ ଖାଇକି ବଞ୍ଚେ, କାହାକୁ ସିଏ ଆଟାକ୍ କରେନି। କିନ୍ତୁ ଲୋକମାନେ ବୁଝୁନାହାନ୍ତି, ଭୟଭୀତ ହୋଇଯାଉଛନ୍ତି। ତାଙ୍କୁ ସଚେତନ କରିବା ପାଇଁ ଆମେ କିଛି ପୋଷ୍ଟର ଫୋଷ୍ଟର ମାରିବା ପାଇଁ ଯାଉଥିଲୁ ଏବଂ ଲୋକମାନଙ୍କୁ ସଚେତନ କରିବାକୁ ଯାଉଥିଲୁ। ହଠାତ୍ ଆମର ଖାନବାବୁ ଫୋନ୍ କଲେ ନନ୍ଦନକାନନ ରିସର୍ଚର୍ ଯେ ଏମିତି ଗୋଟେ ଛୁଆଟେ 4 ମାସର ଛୁଆଟେ ଜୟନ୍ତ ଧରିଛି, ଆପଣ ଆସନ୍ତୁ। ତା'ପରେ ମୁଁ ମୋ ଟିମ୍ ନେଇକି CD11 ଗଲି, ଖାନବାବୁଙ୍କ ସହିତ ସାକ୍ଷାତ କଲି, ତେଣୁ ଆଣିକି ତାକୁ ରେସ୍କ୍ୟୁ କରିକି ଏବେ ଆସିକି ପହଞ୍ଚିଲି ରେଞ୍ଜ ଅଫିସ୍ରେ। ତାକୁ ମେଜରମେଣ୍ଟ ନେଇକି ବର୍ତ୍ତମାନ ଚିଠି ହେଲା, ମେଡ଼ିକାଲ ଟ୍ରିଟମେଣ୍ଟ କରିସାରିବା ପରେ ଆମେ ଡିସାଇଡ଼୍ କରିବୁ କେଉଁଠିକି ଛାଡ଼ିବୁ। ସାର୍ DFO ସାର୍ କହିପାରିବେ, କାରଣ ଆମେ ନନ୍ଦନକାନନ ଛାଡ଼ିବା କି ସାତକୋଶିଆ ପଠାଇବା କ'ଣ କରିବା, ସେଇଟା ସିଏ ଡିସିସନ୍ ହେଲା ପରେ ଆମେ ଯାହା ପ୍ରୋଗ୍ରେସ୍ କରିବୁ। ଆଉ ଲମ୍ବା କେତେ ରହିଛି ତ ଆନୁମାନିକ 2 ଫୁଟ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବହୁତ ଭଲ ଅଛି।